मानो से जुड़े किसे देखा जाऊ देखना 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 सेठी की उड़े अछि किसे ना ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଷ୍ଟ ଏରିଆକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏକ ନୂଆ ଜାଗା ଯାହାକି ବହୁତ ସଂକୀର୍ଣ୍ଣ ଜାଗା ଯେଠି ପହଞ୍ଚିଛୁ ଗୋଟେ ଛୋଟ ଜଙ୍ଗଲ ଭଳିଆ। ସେଠାରେ ଭୂତ ପ୍ରେତ ରହିବାର ବହୁତ ସମ୍ଭାବନା ଅଛି। ଲୋକମାନଙ୍କ କମ୍ପ୍ଲେନ୍ ଦ୍ୱାରା ଆମେ ଏଠି ଆସି ପହଞ୍ଚିଛୁ। ଆଉ ଜାଗାଟିକୁ ଯାଇ ଆମେ ଦେଖିବା କ'ଣ ଅଛି ନା ନାହିଁ, ତା'ର ସତ୍ୟାସତ୍ୟ ବାହାର କରିବା। ସେଠାରେ ଭିତରକୁ ଯାଇ ଦେଖିବା ଜାଗାଟି ଭିତରେ ଅଛି। କ୍ୟାମେରାଟି ଜାଗାଟାକୁ ଜୁମ୍ କରିବା। এই ଦେଖୁଛନ୍ତି ସେପଟେ ରାସ୍ତାଟି ଅଛି, ଆମେ ଯିବା ସେପଟେ। ତେବେ ଆସନ୍ତୁ ଆଗକୁ ବଢ଼ିବା। ଆଉ ଆପଣ ଯାହା ଭାବୁଥିବେ ଲୋକଙ୍କ କହିବା ଅନୁସାରେ ଜାଗାଟା ବହୁତ ଭୟାନକ। ଏଠି ଦେଖିପାରୁଥିବେ ପୁରା ସୁନସାନ ଜଙ୍ଗଲ। ଏଠି ଆସିବା ବାହାରୁ ବହୁତ ଡରାବନା ଲାଗୁଛି। ଲୋକଙ୍କ କହିବା ଅନୁସାରେ ଏଠାରେ ବହୁତ ଶବଦାହ ମଧ୍ୟ ହେଇଛି। କିଛି ଭୂତ ପ୍ରେତ ଭଳିଆ ଜିନିଷ ଅଛି ଯାହାକି ରାତିରେ ଏଠି ଡରାନ୍ତି। ଆଖପାଖରେ ଲୋକ ରହୁନାହାନ୍ତି, ବହୁତ ଦୂରରେ ରହୁଛନ୍ତି, ତଥାପି ସେମାନଙ୍କୁ ରହିତେ ବହୁତ ଅସୁବିଧା ହେଉଛି। ଆଉ ସେମାନେ ତାଙ୍କ କହିବା ଅନୁସାରେ ଏଠାରେ ବହୁତ କିଛି ଅଛି। ତେଣୁ ଆମେ ଯିବା ଭିତରକୁ ଯାଇ କ'ଣ ସତ୍ୟ କ'ଣ ମିଛ ସେଇଟା ତ ଦେଖିବା। ଦେଖାଯାଉଥିବ ଜଙ୍ଗଲଟି କେତେ ଭୟାନକ। ଆଉ ଆଗକୁ ବଢ଼ିବା। ଏଠାରେ ବହୁତ ଗଛ ଅଛି, ଯେମିତି ପଟା, ଶାଗୁଆନ, ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ଆଉ ଚାଲନ୍ତୁ ଯିବା, ଯାଇ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ ଆସନ୍ତୁ ଯିବା ଭିତରେ ଦେଖିବା କ'ଣ ଅଛି ନା ନାହିଁ। ଆଉ ଯେମିତି ଆପଣ ଦେଖିପାରୁଛନ୍ତି ଏଠାରେ ବହୁତ ବଡ଼ ବଡ଼ ଗଛ ଅଛି। ଆଉ ଗଛ ସହିତ ବି ଜାଗାଟା ବହୁତ ଡରାବନା, କାରଣ ଏଠାରେ ଲୋକଙ୍କ କହିବା ଅନୁସାରେ ବହୁତ ଶବଦାହ ମଧ୍ୟ ହେଇଛି। ଲୋକ ଏଠି ଆଗରୁ ବହୁତ ଲୋକ ଏଠାରେ ରହୁଥିଲେ, ଯେହେତୁ କିଛି ପ୍ରୋବ୍ଲେମ୍ ପାଇଁ ଏମିତି ଭୂତ ଫୁତ ବାରମ୍ବାର ଲୋକଙ୍କ ମୃତ୍ୟୁ ଏଠାରେ ଘଟିଲା, ତେଣୁ ବହୁତ ଲୋକ ଏଠାରେ ଛାଡ଼ି ପଳାଇଲେ। ଆପଣ ଦେଖିପାରୁଥିବେ ଜଙ୍ଗଲଟି, ନଡ଼ିଆ ଗଛ ମଧ୍ୟ ବହୁତ ଅଛି। ଯେମିତି ଦେଖୁଛନ୍ତି ନଡ଼ିଆ ଗଛ, ଶାଗୁଆନ ଗଛ, ଆକାଶ ଗଛ, ଏମିତି ବହୁତ ଗଛ ଅଛି। ଏଇଠି ଦେଖନ୍ତୁ ଜଣଙ୍କର ଶବଦାହ ମଧ୍ୟ କରାଯାଇଛି। ସାଙ୍ଗମାନେ ଏଠିକି କ୍ୟାମେରା ଟିକେ ଆଣିବା। ଏଇଠି ମଧ୍ୟ କାହାକୁ ଗୋଟେ ଶବଦାହ ମଧ୍ୟ କରାଯାଇଛି। ଲୋକଙ୍କ କହିବା କଥା ସତ, ଏଠି ଶବଦାହ ମଧ୍ୟ ହେଇଛି। ଆଉ ଏଠାରେ ରାତି କ'ଣ ଦିନରେ ପ୍ରାୟ ଲୋକ ଆସିବାକୁ ଡରନ୍ତି। ଆପଣ ଦେଖିପାରୁଥିବେ ଏଇ କିଛି ଦିନ ରିସେଣ୍ଟ ଭିତରେ ଶବଦାହ ହେଇଛି। ବର୍ଷାରେ ମଧ୍ୟ ଧୋଇ ନାହିଁ, ହାଡ଼ ଗୁଡ଼ାକ ପଡ଼ିଛି। ଆପଣ ଦେଖିପାରୁଥିବେ ଏଠି ଅସ୍ଥି ମଧ୍ୟ ପଡ଼ିଛି, ଦେଖାଯାଉଛି ପୁରା ପରିଷ୍କାର। ହଁ, ଦେଖୁଛନ୍ତି ନା ସାଙ୍ଗମାନେ କେମିତି ଏଠି ଭୟାନକ ଜାଗା। ସେମିତି ଲୋକମାନେ କହିବା ଅନୁସାରେ ଏଠି ବହୁତ ସତ, କାରଣ ଏଠି ଦେଖିପାରୁଥିବେ କେମିତି ତ ଶବଦାହ ହେଇଛି। ଆଗକୁ ଯିବା, କ'ଣ ଅଛି ନା ନାହିଁ ଦେଖିବା। ଲୋକଙ୍କ କହିବା କଥା ଏଠାରେ ବହୁତ, ଯିଏ ପ୍ରଥମ କରି ଏଠାକୁ ଆସିଛି ସେ ତ ବହୁତ କିଛି କହିଛି। ଆଉ ପୁରୁଣା ଲୋକଟା ଏଠାକୁ ଆସିବା ପାଇଁ ନାଁ ଧରନ୍ତି, ମନା କରନ୍ତି ଯେ ଆମେ ସେ ଏରିଆକୁ ଆଉ ଯିବା ନାହିଁ। ଏଠାରେ ଏମିତି ଆଇନ ରଚନାର କାମ ସବୁ ହୁଏ ଯାହାଦ୍ୱାରା ଲୋକ ବହୁତ ଭୟଭୀତ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ ପୋଖରୀ ମଧ୍ୟ ଅଛି। ପୋଖରୀ ଚାରିପାଖେ ଗଛ, ଏଠି ଡରାବନା ଲାଗୁଛି। ଆଗକୁ ଯିବା, ଆଗରେ ଅଛି ଆହୁରି ଜଙ୍ଗଲ ଅଛି। କ'ଣ ଅଛି ନା ନାହିଁ ତାହା ତ ଦେଖିବା। ଦେଖି ସାରି ଆଗକୁ ବଢ଼ିବା ଟିକେ। ଆସନ୍ତୁ। ବହୁତ ଭୟାନକ ଜାଗା। ଲୋକଙ୍କୁ ସେଇଥିପାଇଁ ଲୋକମାନେ ଏଠି କହୁଥିଲେ ଯାହା ତାହା ସତ୍ୟ ଲାଗୁଛି, କାରଣ ଏଠି ଦେଖିପାରୁଥିବେ ଅନ୍ଧାର, ଗଛ ପ୍ରବଳ ଗଛ, ତା ସହିତ ପୁରା ସୁନସାନ ଜାଗା। ପାଖରେ କୌଣସି ଘର ଦ୍ୱାର କିଛି ନାହିଁ। ଏମିତି ଜଙ୍ଗଲ ଏରିଆ ରହିବାକୁ ତ କେହି ପସନ୍ଦ କରୁନଥିଲେ। ଏଠି କହୁଥିଲେ ଗୋଟେ ଫୁଲ୍ ଫ୍ୟାମିଲି ରହୁଥିଲେ, ଯାହା ଅଚାନକ ଭାବେ ଫ୍ୟାମିଲିର 3 ଜଣଙ୍କ ମୃତ୍ୟୁ ହେବା ପରେ ସେ ଫ୍ୟାମିଲି ଏଠି ଛାଡ଼ି ପଳାଇଗଲେ। ଆଉ ରିସେଣ୍ଟଲି ପୁଣି ଏଠି କାହାକୁ ଶବଦାହ କରାଯାଇଛି, କିଏ ଆସିଥିଲା କ'ଣ ହେଇଛି ଜାଣି ହେଉନାହିଁ। ଲୋକଙ୍କ କହିବା କଥା ଏଠାରେ କେହି ରୁହନ୍ତି ନାହିଁ, କିନ୍ତୁ ଆଜି ଶବଦାହର ଇଏ ଦେଖି ଆମେ ବହୁତ ଭୟ ବି ଲାଗୁଛି ଟିକେ। ଆଗକୁ ଯିବା, ଆଗକୁ ଦେଖି ଯାଇ କ'ଣ ହେଇଛି ନା ନାହିଁ ସେଟା ତ ଦେଖିବା। ଏଠାରେ ବହୁତ ନଡ଼ିଆ ଗଛ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ ନଡ଼ିଆ ଗଛ ଏଠି କିଏ ଦିନ ବେଳେ ଆସୁଛି ନ ଆସୁ, ପ୍ରବଳ ନଡ଼ିଆ ଗଛ ଦେଖନ୍ତୁ। ନଡ଼ିଆ, ଆମ୍ବ, ବହୁତ ବଡ଼ ପୋଖରୀଟା ବି ଦେଖାଯାଉଛି। ଏଠି ମାଛ ଚାଷ ମଧ୍ୟ ହେଉଛି। ଯାହା ହଉ ଏବେ ନଟା ଫଟା ମାରିଗଲାଣି, ଲୋକ ଆସିବା ଏଠାରେ କମିଯାଇଛି।
ଆଉ ଆପଣ ଦେଖିପାରୁଥିବେ ଏଠି ଗୋଟେ ପୋଖରୀ ନୁହେଁ, ସାମ୍ନାରେ ସାଇଡ଼୍ରେ ବି ପୋଖରୀ ମଧ୍ୟ ଅଛି, ଦୁଇ ସାଇଡ଼୍ରେ ପୋଖରୀ। ଆଉ ଆସନ୍ତୁ ଆଗକୁ ଯିବା। ଏଇ ଭିତରକୁ ଗୋଟେ ରାସ୍ତା ଅଛି। ଯେମିତି ଭାବେ ଦେଖିପାରୁଥିବେ ଏଠି ମଧ୍ୟ ଗୋଟେ ପୋଖରୀ ଅଛି, ଯାହା ବହୁତ ଅପରିଷ୍କାର ହେଇପଡ଼ିଛି। ଲୋକଙ୍କ ନ ରହିବା ଦ୍ୱାରା ପୋଖରୀଟି ପତ୍ର ପଡ଼ି ପଡ଼ିଯାଇଛି, ନଷ୍ଟ ମଧ୍ୟ ହେଇଯାଇଛି। ଆଉ ବହୁତ ଡରାବନା ଜାଗା। ମୁଁ ସାଙ୍ଗମାନଙ୍କୁ ଏତିକି ଜଣାଇ ଦେବାକୁ ଚାହୁଁଛି, ଏଠାରେ କିଛି ବର୍ଷ ପୁରା ଯେଉଁ ଫ୍ୟାମିଲି ରହୁଥିଲେ ତା ଆଗରୁ ମଧ୍ୟ ଏଠାରେ କିଛି ରହିବ। କିଛି ସାଉଣ୍ଡ ହେଲା, କ୍ୟାମେରା ଉପରକୁ ଆସନ୍ତୁ ସାଙ୍ଗମାନେ, ଭିତରକୁ ଯିବା। ଆପଣ ସାଙ୍ଗମାନେ ଯେମିତି ଦେଖିପାରୁଥିବେ ଏଠାରେ ଜାଗା ତ ବହୁତ ଭୟାନକ। ଆମେ ସେମିତି ଆସୁ ସୁଟିଂ କରିବା ପାଇଁ, ଆମକୁ ବି ବହୁତ ଭୟ ଲାଗୁଛି କାରଣ ଏଠାରେ ବହୁତ ସୁନସାନ ଜାଗା। ଆଉ ଆପଣଙ୍କୁ ଆଉ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କେଉଁଠି ସତ୍ୟ କ'ଣ ମିଛ ସେଟା ଆପଣ କେମିତି ଜାଣିବେ। ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ ଘଟଣା ଘଟିଛି କି ନାହିଁ ସଫା ଜାଣିପାରିବେ। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆମ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିବେ ଭିଡ଼ିଓଟିକୁ, ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଆଗକୁ ଯିବା ଦେଖିବା କ'ଣ ହେଉଛି। ଆଉ ଯେମିତି ଦେଖିପାରୁଥିବେ ଏଠାରେ ଗଛ ଗୋଟେ ଭାଙ୍ଗି ପଡ଼ିଛି, ଯିବା ପାଇଁ ରାସ୍ତା ବହୁତ ସଂକୀର୍ଣ୍ଣ ଅଛି, ଦେଖିକି ଆସିବେ କାରଣ ଏଠାରେ ସାଇଡ଼୍ରେ ପୋଖରୀଟେ ଅଛି, ପଡ଼ିଯିବାର ଆସିବା ଅଛି। ଏଠି ଗଛ ଭାଙ୍ଗିକି ପଡ଼ିଛି। ଆଉ ଏଠି ଗୋଟେ ଲକ୍ଷ୍ୟ କଲେ ଆମେ ଭାବୁଥିଲେ କେବଳ ଗଛ ଥିବ, ନା ତାହା ଭିତରେ ପୋଖରୀ ପ୍ରାୟତଃ 5ରୁ 7ଟି ପୋଖରୀ ଅଛି। ଆଉ ସେ ପୋଖରୀ ସବୁ ଖରାପ ଅବସ୍ଥାରେ ଅଛି, ଯାହାକି ଏଇଠି କ୍ୟାମେରା ଭାଇକି ଟିକେ ଜୁମ୍ କରିବା ପାଇଁ କହିବେ। ଏଟା ଦେଖନ୍ତୁ କୌଣସି ଜଳଫଳ ପଚିକି ପାଣି ନଷ୍ଟ ହୋଇଯାଇଛି ପୁରା। ଏଠାରେ ବହୁତ ଦିନ ହେଲା କେହି ଆସି ହିଁ ନାହାନ୍ତି, ଏମିତି ଅବସ୍ଥା ହେଇଯାଇଛି। ଲୋକଙ୍କ କହିବା କଥା ପୁରା ସତ, କାରଣ ଏଠି ଲୋକ ପ୍ରାୟତଃ ବର୍ଷା ହେଲା କେହି ଆସିନାହାନ୍ତି, ସେଇ ଅବସ୍ଥାରେ ପଡ଼ିଛି। ଆଉ ଏଠାରେ ବହୁତ ଭୟାନକ ଜାଗାଟା ବି, ପାଖ ଏରିଆରେ କୌଣସି କେହି ନାହାନ୍ତି। ଆପଣ ଦେଖିପାରୁଥିବେ ଏଠି ସାମ୍ନାରେ ଆଉ ଗୋଟେ ମଧ୍ୟ ପୋଖରୀ ଅଛି, ଯାହାର ପାଣି ଏହାଠାରୁ ଆହୁରି ଖରାପ। ଆପଣ ଦେଖିପାରୁଥିବେ ଏଇଠି ପୋଖରୀଟିକୁ ଦେଖନ୍ତୁ, ପୁରା ଖରାପ ଅବସ୍ଥାରେ ପଡ଼ିଛି। ଦେଖିକି ଲାଇଟ୍ ଆଣିବେ। କିଏ କ'ଣ ଅଛି ସାଉଣ୍ଡ ହେଉଛି ଆପଣ ଯେମିତି ଦେଖିପାରୁଥିବେ। ପଛରୁ ଗୋଟେ ସାଉଣ୍ଡ ଆସିଲା, ଆମ ଲାଇଟ୍ ମାରିଲା ମାତ୍ରେ କିଛି ତ ଦେଖାଯାଉନି। ବହୁତ ଭୟ ଲାଗୁଛି କାରଣ ଜାଗାଟା ବହୁତ ଭୟାନକ, ଚାଲିବା ପାଇଁ ରାସ୍ତା ବି ଠିକ୍ ନାହିଁ। ଭାଇ ଟିକେ ଗଛ ଭିତରେ କିଛି ଅଛି, ଗଛ ଗୋଟେ ନଷ୍ଟ ହେଇଯାଇଛି, ତର୍କ ପଡ଼ି ପକ୍ଷୀଟା ବୋଧେ। ଆଗକୁ ଯିବା। ଆଉ ଏଠାରେ ଯେମିତି କହୁଥିଲେ ଗାଁ ଲୋକମାନେ ଯେ ଗଛ ପ୍ରବଳ ଅଛି, ତା ସହିତ ଭୂତ ବି ପ୍ରବଳ। ଭୂତ ଅଛନ୍ତି ମୋତେ ଏବେଠୁ ଅନୁଭବ ଲାଗିଲାନି, କାରଣ ବହୁତ ସାଉଣ୍ଡ ହେଉଛି, ମୋତେ ବି ବହୁତ ଡର ଲାଗିଲାନି ଆଗକୁ ଯିବା ପାଇଁ। ଏଠାରେ ପାଖରେ ଘର ଥିଲେ ଗୋଟେ ସାହାଯ୍ୟ ନେଇ ଦେଖାଉ ଦେଖି ସେ ଗଛରେ କିଏ ବସ ଦେଖିକି ଆମକୁ ବହୁତ ଡର ଲାଗିଲାନି ଏଠି ରହିବା ପାଇଁ। ମୋତେ ତ ବହୁତ ପର୍ସନାଲି ମୋତେ ବହୁତ ଡର ଲାଗିଲାନି, କାରଣ ଆପଣଙ୍କ ପାଇଁ ଏତେ କଷ୍ଟ କରି ଆମେ ଭିଡ଼ିଓ ତିଆରି କରୁଛୁ, କିନ୍ତୁ ଆପଣ ତ ଲାଇକ୍ କି ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରୁନାହାନ୍ତି। ତଥାପି ଦେଖନ୍ତୁ ଆପଣଙ୍କ ପାଇଁ ଆମେ କେତେ ଡରରେ ଆସିଛୁ ଏଠାକୁ, ଦେଖିପାରୁଥିବେ। କଷ୍ଟରେ କିଛି ଗୋଟେ ଅଛି, ଲାଇଟ୍ ଟିକେ ଜୁମ୍ କରିବ। କୋଉଠି ଜୁମ୍ କରି ଲାଇଟ୍ ମାର ନା, ଲାଇଟ୍ ମାର ଗୋଟେ ପଡ଼ିଗଲା ଭଳିଆ ଲାଗିଲା। ଆସିଲା ଟିକେ ପାଖକୁ ଆସିବ। लाइट लगा, एता आगे काच लगा। ଯିବା ଆପଣ ଦେଖିପାରୁଥିବେ ଯେମିତି ଜଙ୍ଗଲଟି ପୁରା ଭୟାନକ ଅଛି। ଆଉ ଏଠି ମୋତେ ବହୁତ ଭୟ ଲାଗିଲାନି, କାରଣ ଏଠି ମାନ ସେଠି ଗୋଟେ କିସ ଦେଖାଯାଉଛି, ଦେଖନା ସେଠି କିଏ ଗୋଟେ ଅଛି।
ମୋତେ ତ ବହୁତ ଭୟ ଲାଗିଲାନି କାରଣ ଲୋକଙ୍କୁ କହିବା ଅନୁସାରେ ଏଠି କେହି ଗୋଟେ ଅଛି ଗୋଟେ ନାହିଁ ମୋତେ ଅନେକ ଅନେକ ଲାଗୁଛନ୍ତି କାରଣ ସେଠୁ ଆସିବା ପାଖରୁ ଆମକୁ କିଛି ଶବ୍ଦ ମିଳୁଛି ଆଉ ବାହାରିଆ ଏନର୍ଜି କିଛି ଅନୁଭବ ହେଉଛି ଦେଖିପାରୁଥିବେ ଆପଣ ମୋତେ ତ ବହୁତ ଭୟ ଲାଗିଲାନି ଏଇ ଆଡ଼କୁ ଯିବା ଦେଖିବା ଆସୁ ଆଗରେ କ'ଣ ଅଛି ଆଉ ବେଶୀ ସମୟ ବି ଏଠି ରହିବା ଆମ ପାଇଁ ନିରାପଦ ଲାଗୁନି କାରଣ ଆପଣ ଯେମିତି ଦେଖିଲେ ସେଠି କିଏ ଗୋଟେ ବସିଥିଲା କ୍ୟାମେରାରେ ସେଇଟା କହିଦେଇଛି ନା ବହୁତ ଭୟାନକ ମୋତେ ମୋ ଦେହ ଶୀତେଇ ଯାଉଛି ଏଠି ପର୍ଯ୍ୟନ୍ତ ବହୁତ ଭୟାନକ ଅଛି ଆପଣ ସାଙ୍ଗମାନେ ଯେମିତି ଦେଖିଲେ ମୋତେ ତ ବହୁତ ଡର ଲାଗିଲାନି କାରଣ ଏଠି ଦେଖୁଛନ୍ତି ଜଙ୍ଗଲଟି ଏତେ ଡରାବନି ତା ସହିତ କିଛି ଆମ କ୍ୟାମେରା ବାଲା ବି ଦେଖିଛନ୍ତି କାହାକୁ ଗୋଟେ ମୁଁ ବି ଜଣକୁ ଦେଖିଲି ମୋତେ ତ ବହୁତ ଭାଇ କିଏ ଗୋଟେ ଦୌଡ଼ିକି ପଳେଇଲା ଆଗକୁ ଯିବା ବହୁତ କଷ୍ଟ କିଏ ଗୋଟେ ଦୌଡ଼ି ପଳେଉଛି କିଏ କିଏ ମୁହଁ ଦେଖୁ ମୋତେ ତ ବହୁତ ଡର ଲାଗିଲାନି କାରଣ ଏଠି ବେଶୀ ସମୟ ରହିବା ମୋ ପାଇଁ ବହୁତ କଷ୍ଟ ହେଇପାରିଲାନି ଆଉ ଆଗକୁ ଯିବା ଏଇପଟେ ଆମେ ଅଳ୍ପ ସମୟ ଭିତରେ ଜଙ୍ଗଲକୁ ବାହାରିବା ରାସ୍ତା ବି ଆମେ ନାହିଁ ଭୁଲିଗଲୁନି ଦେଖିବା ଏଇପଟେ ଆଗକୁ ଯାଇ କ'ଣ ହେଉଛି ଏ ବହୁତ ଭୟାନକ ରାସ୍ତା କାରଣ ଏଠି ଆପଣ ଯେମିତି ଦେଖିପାରୁଥିବେ ପୁରା ସଂକୀର୍ଣ୍ଣ ରାସ୍ତା ଦୁଇ ସାଇଡ୍ ପୋଖରୀ ସେ ପୋଖରୀ ବି କହିତେ ହେଲେ ବହୁତ ଖରାପ ଅବସ୍ଥାରେ ଅଛି ଆଗକୁ ଯିବା ଗଛ ଫଛ ଭାଙ୍ଗି ପଡ଼ିଛି ଏଇଠାରେ ଆଉ ଦେଖିପାରୁଥିବେ ପଣସ ଗଛ ନାନାଦି ଗଛ ଯାହାକି ଲଗାଯାଇନି ଆପେ ଆପେ ମଧ୍ୟ ଉଠିଛି ଏଠାରେ ଆମ୍ବ ଗଛ ଅଛି ନଡ଼ିଆ ଗଛ ଆଉ ଏଠି ରାସ୍ତା ବି ମଧ୍ୟ ରାସ୍ତାରେ ଗଛ ଫଛ ଭାଙ୍ଗି ପଡ଼ିଛି ଦେଖିକି ଆସିବେ ଇଏ ଭାଇ ବର୍ଷା ପକେଇଲାନି ବର୍ଷା ବି ହେଲାନି ଇଏ ବହୁତ ବହୁତ ଭୟାନକ ଜଙ୍ଗଲ ଏଠି ଆପଣ ଦେଖିପାରୁଥିବେ ଯେମିତି ଆମେ ସକାଳେ ଯେମିତି ଦେଖି ଯାଇଥିଲେ ଏଠି ମଧ୍ୟ କାହାର ଗୋଟେ ଶବଦାହ ମଧ୍ୟ କରାଯାଇଛି ଏ ଜଙ୍ଗଲଟି ପୁରା ଭୟାନକ ଲୋକଙ୍କୁ କହିବା ଅନୁସାରେ ଏଠାରେ 200 ଲୋକ ଉପର ଶବଦାହ ହେଇଛି ଭିତରେ ଆମେ ବେଶୀ ଭିତରକୁ ଆଉ ଯାଇପାରୁନାହୁଁ କାରଣ ଆପଣ ଯେମିତି ଦେଖୁଥିବେ ଏଇଟା ବହୁତ ଭୟାନକ ଜାଗା ଏଠି ରହିବା ଆମ ପାଇଁ ଗୋଟେ ମିନିଟ୍ ବି ବହୁତ ଅସମ୍ଭବ ହୋଇପାରିଲାନି ଆଉ ଆପଣ ଯେମିତି ଦେଖିପାରୁଥିବେ ଏଠି ଗୋଟେ ଶବଦାହ ହେଇଛି ସେ କ୍ୟାମେରା ଦେଖେଇବେ ଫଟୋ ପଡ଼ୁଛି ସେମ୍ କ'ଣ ଗଛ ପୁତା ହେଇଛି ଗୋଟେ ଧାନ ଗଛ ଭଳିଆ ଆମେ ତ ତାହା କହିପାରିବାନି କାରଣ ଏଠି ଲୋକଙ୍କ କହିବା କଥା ଏଠି ଗୋଟେ ପରିବାର ରହୁଥିଲେ ତାଙ୍କର ମୃତ୍ୟୁ 2-3 ଜଣଙ୍କ ମୃତ୍ୟୁ ହେଲା ପରେ ସେଠି ଛାଡ଼ି ପଳାଇଥିଲେ ତାପରେ ଏଠି ବାହାରେ ଲୋକ ଯେଠି ଦୁରିଆରୁ ଆସିକି ଏଠି ଶବ ଦାହ କରନ୍ତି ଆପଣ ଦେଖିପାରୁଥିବେ ଶବ କେମିତି ଦାହ ହେଇଛି ଆଉ ବେଶୀ ସମୟ ରହିବାନି ଏଠି ଆର ଯୋଉ ଶବଟା ଦେଖିଲେ ସେଠି ବି ଗୋଟେ ଧାନ ଗଛ ଭଳିଆ ପୁତା ହେଇଥିଲା ତା କ'ଣ ସିଷ୍ଟମ ଥିବ କି ଆପେ ଉଠୁଛି ତାର କ'ଣ ହେଇଛି ସେଇଟା ଆମେ ଦେଖିବା ଆଗକୁ ଯିବା ଏଇଟା ଆଗକୁ ଯିବା ଆସନ୍ତୁ ଏମିତି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଏଠାରେ ବହୁତ ଅନ୍ୟାଚୁରାଲ କାମ ଯାହାକି ଆମକୁ ବହୁତ ଅନୁଭବ ହେଉଛି ବହୁତ ଡର ଲାଗୁଛି ଆଉ ବହୁତ ଶବଦାହ ମଧ୍ୟ ହେଇଛି ଏଠାରେ ବହୁତ ଡରାବନା ଜାଗା ଏଠି ରହିବା ବହୁତ କଷ୍ଟ ଆଉ ଏଠି ରହିହେବନି ବହୁତ ସମୟ ଭିତରେ ବହୁତ ରାତି ହେଲାନି ଏଠାରୁ ଆମେ ପଳେଇବା ଆଉ ରହିଲେ ବି ଆମ ପାଇଁ ବହୁତ କଷ୍ଟ ଆଉ ଦେଖିପାରୁଥିବେ ଜଙ୍ଗଲଟି ପୁରା ଅନ୍ଧାର ପୁରା ଭୟାନକ ଜାଗା ଆଉ ବିଭିନ୍ନ ପ୍ରକାର ସାଉଣ୍ଡ ମଧ୍ୟ ଆସୁଛି ଏଠାରେ ରହିବା ଦିନରେ ଅସମ୍ଭବ ଭାଇ ସେଠି କିଏ ପଛରେ ଏଇଥର ଧରିବା ଏଇଥର ଦେଖିବା ଏଇଥର ଧରିବା ଧୀରେ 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 ଏଇ ପାଖ କ୍ୟାମେରା ଦେଖିବେ ଏଇଠି କିଏ ଗୋଟେ ଥିଲା ଆପଣ ଏଇଠି ଥିଲା କିଏ ଦେଖ ଥିଲା ଭାଇ ସେଠି କି ଶୋଏ ବହୁତ ଭୟାନକ ଜାଗା ଏପଟକୁ ମାର ଯେମିତି ଦେଖିପାରୁଥିବେ ପୁରା ବହୁତ ଭୟାନକ ଜାଗା ଏଠି ଆଉ ରହିବା ଆମ ପାଇଁ ବହୁତ କଷ୍ଟ ମୋତେ ତ ବହୁତ ଡର ଲାଗିଲାନି ପର୍ସନାଲ କଥା କହୁଛି ମୁଁ ବହୁତ ଡରିଗଲି ଆଉ ଏଠି ରହିପାରିବିନି ମୁଁ ଏଠୁ ପଳେଇବା ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି କ୍ୟାମେରା ଆମର ଏଠି ଟିକେ ବନ୍ଦ କରି ଆମେ ଏଠୁ ପଳେଇବା ଆଉ ରହିବା ପାଇଁ ଆମ ପାଇଁ ବି ସମ୍ଭବ ନୁହେଁ କ୍ୟାମେରାଟି ବନ୍ଦ କରି ଆମେ ଏଠୁ ପଳେଇବା ଆଉ ରହିବା ଯେମିତି ଦେଖିଲେ ଜଙ୍ଗଲଟି ପୁରା ଭୟାନକ ଆଉ ଆମେ ଏଠାରେ ପହଞ୍ଚିବା ପୂର୍ବରୁ କିଛି ଲୋକଙ୍କ ପାଖରୁ ଆମେ ମନ୍ତବ୍ୟ ନେଇଥିଲୁ ଯେ ଏଠାରେ ଜାଗା କେମିତି ସେଠାରେ ଲୋକମାନେ କହୁଥିଲେ ଯେ ଏଠି ରାତିରେ ତ ଯିବା ଅସମ୍ଭବ ତୁମେ ଆସିଲ କାହିଁକି ଏଟା ଦିନରେ ଲୋକ ଯାଆନ୍ତିନି ତୁମେ ଆସିଲ କେମିତି ଏଠାରେ ବହୁତ ପୂର୍ବରୁ ବହୁତ ଲୋକ ରହୁଥିଲେ ଲୋକ ରହିବା ସହିତ ତାଙ୍କର ବହୁତ ଅଚାନକ ଭାବେ ମୃତ୍ୟୁ ଘଟିଲା କିଛି ଜଣଙ୍କ ସାପ କାମୁଡ଼ାରେ ମଲେ ତ କିଛି ଭୂତ ପ୍ରେତଙ୍କ ଲାଗିବା ଦ୍ୱାରା ମୃତ୍ୟୁବରଣ ଏଟା ଲୋକ କୁହନ୍ତି ଆମେ ଯାହା ଶୁଣିବା କଥା ଏଠାରେ ପହଞ୍ଚିକି ଯାହା ଦେଖିଲୁ ଆମେ ବହୁତ ଅନୁଭବ କଲୁ ଏଠାରେ କିଛି ନା କିଛି ଅଛି ଆପଣମାନେ ଯେମିତି ଦେଖିପାରୁଥିବେ ଏଠାରେ ବହୁତ ଡରାବନା ଜାଗା ମୋତେ ତ ପର୍ସନାଲି ବହୁତ ଭୟ ଲାଗୁଛି ଏଠି ରହିପାରିବା ବହୁତ ଅସମ୍ଭବ ଆମେ ଏଠାରୁ ଏଠି ପଳେଇବା ଆପଣ ଯେମିତି ଦେଖିଲେ ମୁଁ ଏଠି ଯେତେ ପର୍ଯ୍ୟନ୍ତ ଏଠି ରହିଛି ମୋତେ ଲାଗୁଛି ଯେମିତି ମୋ ପଛରେ କିଏ ଅଛି ମୋତେ ବହୁତ ଭୟ ଲାଗୁଛି ପର୍ସନାଲ କଥା କହୁଛି ମୋ ଦେହ ତ ଶୀତେଇ ଯାଇଛି ଆପଣ ଦେଖିପାରୁଥିବେ ମୋ ଲୁମ ଠିଆ ହେଇଯାଉଛି ଏଠି ରହିବା ମୋତେ ବହୁତ ଭୟ ଲାଗୁନି ପ୍ରାୟ ରାତି ଆମେ ଆଜି ଏତେ ପର୍ଯ୍ୟନ୍ତ କେଉଁ ଜାଗା ନଥିଲେ ଏଠି ଆମେ ରହିବା ପାଇଁ ବାଧ୍ୟ ହେଲୁ ଆମ ବହୁତ ପ୍ରୋବ୍ଲେମ୍ ହେଲା ରାତି ପ୍ରାୟ 2ଟା ପାରିଗଲାଣି ରାତି 2:17 ହେଲାଣି ଆଉ ରହିବା ପାଇଁ ଅସମ୍ଭବ ଆଉ ତଥାପି କହୁଛି ମୁଁ ସାଙ୍ଗମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଯାହାଦ୍ୱାରା ଆମର ପ୍ରଥମ ଭିଡ଼ିଓଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ
देखो प्लीज चैनल टी सब्सक्राइब करूँ आम नुआ कर खोलीचु चैनल टी सब्सक्राइब कले आमर मनोबल बढ़ो आपण नुआ नुआ भिडियो एमती आनी आदि आपंकर एरिया एमती किसी जगह अच्छी तेणु आमको जनातु आम जा सेठारे पहुँचू तार सत्य सत्य बाहर करूँ एबे भी जुगरे भूत प्रेत ना बोली आम निजे विश्वास करूँ कि एभली जगह को आसला बेले आम पूरा अनुभव करूँ यह सत्य यह 100% सत्य किसी ना कि अच्छी भूत हो कि प्रेत हो कि ना कि गोटे अच्छी तेणु एति कही रोचे आम चैनल टी सब्सक्राइब करेंगे भिडियो टी लाइक करेंगे शेष पर्यटन देखिए आ भिडियो टी स्किप जमारू करेंगे ना भिडियो टी शेष पर्यटन करेंगे चैनल टी सब्सक्राइब करेंगे रोचे धन्यवाद।